ହ୍ୟାଲୋ, ହାଏ ଜୟ ଜଗନ୍ନାଥ, ୱେଲକମ୍ ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ଇଧ୍ୟାନ ସେ ଓଡ଼ିଆ ବ୍ଲଗ୍। ଆଉ ମୁଁ ତ ଭଲ ଅଛି, ଆପଣ ନିହାତି ଭଲରେ ଥିବେ, ଆଉ ଭଲରେ ରୁହନ୍ତୁ। ଏବେ ମାନେ ଆଜି ତ ଏତେ କାମ, ବହୁତ କାମ, ମାନେ ଆଜିକି 10 ଦିନ ହେଲା ବହୁତ କାମ କାମ କାମରେ ହିଁ ଦିନ ଯାଉଛି। ଆଉ ଖାଲି ଘର ସଫା କରିବାରେ ହିଁ ଦିନ ଯାଉଛି, ଆଉ ବାପାଙ୍କର ତ କାମ ଆଗକୁ ଅଛି। ସେଥିପାଇଁ ଆଜି ସବୁ ଘର ମାନେ ଧୁଆ ପୋଛା ସବୁ ହେବ, କାହିଁକିନା ଗୁରୁବାର ବାପାଙ୍କର ଅଛି, ଆଜି ତ ହୋଇଯାଉଛି ମଙ୍ଗଳବାର। ଆଉ ଏବେ ତ ମାନେ ଟାଇମ୍ ହେଲାଣି 10:30, ଏବେ ମୁଁ ଗାଧୋଇକି ଆସିଲି। ଆଉ ମାନେ କାହିଁକିନା ଘର ସବୁ ସଫାସଫି କରିବାର ଥିଲା, ମାନେ ମୁଁ ସବୁ ରଖାରଖି ଅଧା କରିଛି, ପରେ ରଖିବି। ଆଉ ଯେଉଁଠି ରୋଷେଇ କରୁ, ଆଉ ରୋଷେଇ ଘର ତ ମାନେ କାମ ହେଉଛି, ସେଥିପାଇଁ ମାନେ ଭାତ ଭୁତି ମାନେ କିଛି ହେଇନି। ଆଉ ସେ କଲର୍ କରିସାରିଲେ, ରୋଷେଇ କରିସାରିଲା ପରେ ଆମେ ମାନେ ଭାତ ବସେଇବୁ, କାହିଁକିନା ଗ୍ୟାସ୍ଟା ଖୋଲି ଯାଇଛି। ତା'ପରେ ସେଇ ରୁମ୍ରେ କରୁଛନ୍ତି, ଆଉ ମୁଁ ତ ନାନୀ ଗାଧୋଉଛନ୍ତି, ନାନୀ ୱାସିଂରେ ପୁଣି ଗୋଟେ ବହୁତ ବଡ଼ ସଫା କରିବା ପାଇଁ ପକେଇଛନ୍ତି। ଆଉ ମୁଁ ଗାଧୋଇକି ଆସିଛି, ଆଉ ସକାଳୁ ତ ଟିଫିନ୍ ମାନେ ଭାଇ ଆଣିଦେଇଛନ୍ତି, ଆଉ ଟିଫିନ୍ ସମସ୍ତେ ଖାଇବେ। ଆଉ ମାଆ ତ ନାନୀ ଟିଫିନ୍ ଦେଇଛନ୍ତି, ମାଆ ଖାଉଛନ୍ତି। ଆଉ ଏଠି ସବୁ ଟିଫିନ୍ ଆସିଛି, ଟିଫିନ୍ ରଖାହେଇଛି, କାହିଁକିନା ସବୁଆଡ଼ୁ ଘର ଅସନା ହେଇକି ପଡ଼ିଛି, ଆଉ ଘର ସଫା ହେବ। ଆଉ ଚାହୁଁଛୁ ଆମ ବାପାଙ୍କର ବର୍ଷେ ହେଇଗଲା ପୁରା, ମାନେ କୋଉ ପାଖେ ବର୍ଷେ ଗଲା କିଛି ତ ଜାଣିହେଲାନି। ଦେଖିବା ଆଜି ଦିନଟି କେମିତି କଟୁଛି। ମୁଁ ତ ମାନେ କିଛି ବି ବ୍ଲଗ୍ ତିଆରି କରିପାରୁନି, କାହିଁକିନା ମାନେ ଟାଇମ୍ ହେଉନି। ଆଉ ଟାଇମ୍ ଭିତରେ ବି ମାନେ ସମସ୍ତେ ଅପା କାଶନ୍ତି, ଆଉ କେତେବେଳେ ଟାଇମ୍ ନାହିଁ, ରୋଷେଇ ରୋଷେଇ ସାରିକି ମାନେ କଲାବେଳକୁ ହେଉନି। ଆଉ ଇଚ୍ଛା ବି ଗୋଟେ ମାନେ ଏମିତି ହୁଏ ହେଉନି, କାହିଁକିନା ମାନେ ଗୁରୁବାର ଦିନ ତ ସମସ୍ତେ ଆସିବେ ମାନେ। ଆଉ ଯେଉଁମାନେ ବି ମୋ ଭିଡ଼ିଓ ଦେଖୁ ମାନେ ଦେଖୁଛନ୍ତି, ପ୍ଲିଜ୍ କମେଣ୍ଟ, ସେୟାର୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। କିଏ ଆସିଲା ଟିକେ ଦେଖିଦେଉଛି, ଯଦି ମୋ ଭିଡ଼ିଓ ସେୟାର୍ କରିବେ ଆଗକୁ ମୁଁ ଯାଇପାରିବି। ଆଉ ଦେଖିବା କ'ଣ କ'ଣ ହେଉଛି, ଆଉ ଦେଖିବା ରଥ କଥା କି ଗଡ଼ୁଛି, କାହିଁକିନା ମୁଁ ତ କରିଚାଲିଛି। ଆଉ ଚାହୁଁଛି ଭଲ ଭଲ ମାନେ ଭିଡ଼ିଓ ତିଆରି କରିବା ପାଇଁ। ଆଉ ଯଦି ଭଲ ଲାଗୁଛି ପ୍ଲିଜ୍ କମେଣ୍ଟ ଆଣ୍ଡ ସେୟାର୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଆଉ ଜମାରୁ ବି ଭୁଲନ୍ତୁନି ସବସ୍କ୍ରାଇବ୍ କରିବା ପାଇଁ, ଆଉ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଚାଲନ୍ତୁ ଦେଖିବା ଆଜି କ'ଣ କ'ଣ ସବୁ ଟିଫିନ୍ ଆସି, ଆଉ ଦିନଟି ଆଜି କେମିତି ଯାଉଛୁ ମୁଁ ଆପଣଙ୍କୁ ଦେଖେଇବି। ଆଉ ସବୁ ତ ଏଠି ଥରେଟି ସବୁଆଡ଼ୁ ସଫା କରିକି ମାନେ ଥଣ୍ଡା ଲାଗୁଛି, ମାନେ ମୁଁ ସେଥିପାଇଁ ମାନେ କଥା ବି ବେଶୀ କହିପାରୁନି, କାହିଁକିନା ମାନେ ଏତେ କାମ କରିକି ମାନେ ସକାଳୁ ଉଠିଲା ବେଳକୁ 5:30ରୁ ମାନେ ସଫା ସୁତୁରା ଏଇଗୁଡ଼ାରେ ହିଁ କାମ ଯାଉଛି। ଆଉ ମାନେ ଥକା ଲାଗୁଛି, ମୁଁ କିଛି କହିପାରୁନି ବେଶୀ ମାନେ ଜୋରରେ, ଆଉ ଥଣ୍ଡା ବି ହେଇଯାଇଛି ଟିକେ। ଚାଲନ୍ତୁ ଦେଖିବା ଟିଫିନ୍ କ'ଣ ଆସିଛି। ଏଠି ଟିଫିନ୍ ଆସି ବରା, ପୁରୀ, ଝୋଳ। ଆଉ ଏଠି ବି ଆସିଛି ବରା, ବଢ଼ିଆ ବରାଡ଼ ହେଇଛି, କେତେ ସୁନ୍ଦର ବରା। ଆଉ ଏଠି ଚକୁଳି ଆସିଛି, ଏଠି ଚକୁଳି ଆସିଛି। ଏଠି କ'ଣ ଅଛି ଦେଖିଦେବା ଟିକେ, ଏଠି ବି ବରା, ଇଟିଲି, ବୁଲଡର ସବୁ ଆସିଛି ଏମିତି। ଚାଲନ୍ତୁ ଏବେ ଜଲ୍ଦି ଜଲ୍ଦି ଖାଇଦେଉଛୁ, ନାନୀ ଗାଧିକି ଆସିଲେଣି, ଏବେ ଆମେ ଖାଇଦେବୁ, ତାପରେ ଦେଖା ହେବା। ଏବେ ତ ଇଟିଲି ବରା ସବୁ ଖାଇକି ମାନେ ରୋଷେଇ କରିବା ପାଇଁ ଯାଉଛୁ। ଏଠି ସି ଖାଇଲନି, ଖାଇଲନି କି ସବୁ ଇଟିଲି ବରା ସବୁ ଏଠି ଅଛି, ଏଇ ଡାଇନିଂ ଉପରେ ଅଛି ସବୁ। ଆଣ, ଝିଅ ଆସିଲାଣି ସ୍କୁଲରୁ, ସେ ଖାଇବେ ଏବେ। ଆଉ ଲୋକମାନେ ତା'ପରେ ଆସିଲେଣି, ଆପଣ ବାସନ ବସନ କେମିତି ପଡ଼ିଛି ସବୁ ରୋଷେଇ ଘରେ ଦେଖନ୍ତୁ, ସବୁ ଏମିତି ପଡ଼ିଛି, ସବୁ ରଖାଯିବ ସଜାଡ଼ିକି, ଆଉ ରଖାଯାଇନି। ଆଉ ରୋଷେଇ ଘରେ ଏବେ ସଜାଡ଼ିକି ସବୁ ରଖିଦେଇଛୁ, ଏବେ ସବୁ ଦେଖିବାର ଅଛି ରୋଷେଇ ଘରେ କେମିତି ଆଉ ସଜାଡ଼ିକି ରଖିଛୁ। ତା'ପରେ ଭାତ ଆଜି ବାହାରେ ରୋଷେଇ ଅଛି, ମାନେ ଚାଲନ୍ତୁ ଦେଖିବା ବାହାରେ ରୋଷେଇ ଅଛି। ଆଉ ଦେଖ ରୋଷେଇ ଘରେ କେମିତି ସବୁ ବାସନ ମାଜିକି ସବୁ ରଖାହେଇଛି, ଥୁଆ ହେଇଛି, ଆଉ ସବୁ ମାନେ ରଖିକି ଡବାରେ ସବୁ ଭର୍ତ୍ତି କରିକି ରଖିଦେଇଛୁ ସଜାଡ଼ିକି। ଫାଷ୍ଟ ଚାଲନ୍ତୁ ଦେଖିଦେଉଛି କେମିତି ରୋଷେଇ ଘରେ ସବୁ ଡବାରେ ଭର୍ତ୍ତି କରା, ଆହୁରି ବହୁତ ଡବା ଅଛି ମାନେ ସଫା ହେଇଛି, ମାନେ ବାହାରେ ସବୁ କିଛି ଏବେ ସବୁ ରୋଷେଇ ଘର ସବୁ ସଜାଡ଼ିଦେଲୁ।
ତାପରେ ଏବେ ବାହାରୁ ସେ ନାନୀ ସେ ସଫା ୱାସିଂରେ ପକାଉଛନ୍ତି, 4-5 ଥର ୱାସିଂରେ ପକାଇ ସାରିଲେଣି ବହୁତ ଗୁଡ଼େ। ଆହୁରି ବି ବହୁତ ଅଛି, କାହିଁକିନା ପରଦିନ କାମ, କାଲି ଆଜି କାଲି ଯାହା କାମ କରିବୁ, ତାପରେ ମାନେ ଏଇ 2 ଦିନ ଭିତରେ ଯାହା ସରିବୁ ପୋଛାପୋଛି ଘର ଚାଲିବ। ଚାଲନ୍ତୁ ଦେଖିବା କେମିତି ରୋଷେଇ ଘର ସବୁ ବାସନ କୁସନ ମାଜିକି ଏବେ ରଖି ଦିଆଯାଇଛି। ଦେଖ କେତେ ବହୁତ ଗୁଡ଼େ ବାସନ, ଏତେ ରୋଷେଇ ଘର ବାସନ ସବୁ ଏମିତି ରଖି ଦିଆଯାଇଛି। ଆଉ ଏବେ ତ ଭାତ ରଖାଯାଉନି କାହିଁକିନା ପରଦିନ ବାପାର କାମ, ରୋଷେଇ ଘର କିଛି ଶୁଙ୍କୁଡ଼ି କରାଯିବନି, ସେଥିପାଇଁ ସବୁ ଏମିତି ଡବାରେ ସଜାଡ଼ିକି ଏମିତି ରଖିଦେଇଛୁ ସବୁ ଭର୍ତ୍ତି କରିକି ଜିନିଷ। ଆଉ ଚାଲନ୍ତୁ ଦେଖିବା ରୋଷେଇ କେଉଁଠି ହେଉଛି। ଆଉ ବାସନ ତ ଏମିତି ସବୁ ପଡ଼ିଛି ଦେଖ, ଆହୁରି ଏଗୁଡ଼ା ସବୁ ପୋଛାପୋଛି ହେବ, କିଛି ପୋଛାପୋଛି ହେଇନି, ଏଗୁଡ଼ା ଆହୁରି ଅଛି ସବୁ ଦିଅ, ସବୁ ଏମିତି ବାହାରେ ବାହାର କରାଯାଇଛି। ମାନେ ଏଗୁଡ଼ା ସବୁ ରଖିବୁ ପୋଛିକି, ଏବେ ତ ଟେଣ୍ଟ କଲେଣି ବାହାରେ, ମାନେ ବର୍ଷା ଦିନ ଯେହେତୁ ଆଉ ବାହାରେ ତ ଟେଣ୍ଟ ବି କରାଚାଲୁଛି। ଆଜି ଛୋଟ ରୋଷେଇ ଘର ହେଲା କଲର୍, ଏବେ ତ ରୋଷେଇ ଘର କଲର୍ କରିଦିଆଯାଇଛି, ସେଥିପାଇଁ ଆଜି ଆଉ ଏଠି ଭାତ ରଖିବା, ସବୁବେଳେ ଧୁଆପୋଛା ହେବ। ରୋଷେଇ ସରିଲେ ଏବେ ତ ପୁରା ଗୋଟେ ଟାଇମ୍ ସେମାନେ ଏଠି ତରି ଥିବା ମା ସ୍କୁଲରେ ଆସିକି ଦେଖ ରୋଷେଇ କରୁଛି, ଆଉ ଆମେ ଆଜି ବାହାରେ ରୋଷେଇ କରୁଛୁ। ଆଉ ଭାତ ତ ହେଇ ଆସିଲାଣି, ଭାତ ବସିଛି ବାହାରେ, ଆଉ ଡାଲି ଏବେ ବି ଏଠି ବସେଇ ଦେଇଛି, ଆଉ ଡାଲି ବି ହେବ, ଆଉ ଭାତ ମାନେ ଆଉ ଯାହା ତ ହେବ, କିନ୍ତୁ ଭାତ ଡାଲି ଆଗ କରିଦେଉଛୁ, ଛୁଆମାନେ ବି ଆସିବେ ସ୍କୁଲରୁ, କାହିଁକିନା ଟାଇମ୍ ବି ବହୁତ ହେଲାଣି। ଆଉ ଦିଦି ସେ କହୁଛି ମୁଁ ରୋଷେଇ କରିଦେବି ତୁମର, ଦେଖ ସେ କେମିତି ଏଇଟା ଗରମ ଜିନିଷରେ ହାତ ସବୁ ମାରୁଛି, ସବୁଆଡ଼େ ତ ମାନେ ଧୁଆ ପୋଛା ସବୁ ଚାଲିଛି, ସବୁ ଏଠି ସଫା କରିକି ରଖିଦେଇଛୁ, ମାନେ ଇଆଡ଼େ ରୋଷେଇ ଚାଲିଛି, ଇଆଡ଼େ ଧୁଆଧୁଇ ବି ମାନେ ସବୁ ଘର ସଫା ସଫି ବି ତ ମାନେ ବସିଛି, ଭାତ ଆଉ ଡାଲି ମାନେ ବସିଛି, ଆଉ ଡାଲି ପାଇଁ ସବୁ ଯୋଗାଡ଼ ନେଉଛି ଏବେ, ସବୁ ମାନେ ଖୋଜିବା ଗୋଡ଼ ସବୁ ଇଆଡ଼େ ସିଆଡ଼େ ହେଇକି ପଡ଼ିଛି ଜିନିଷ। ହଳଦୀ କୁଆଡ଼େ ଗଲା, ଲୁଣ କୁଆଡ଼େ ଗଲା ପାଉନି, ଏବେ ତ ମାନେ ଟାଇମ୍ ହେଲାଣି ପୁରା 7ଟା, ଆଉ ରୋଷେଇ କଲାବେଳକୁ ଆଜି ସରିଲା ରୋଷେଇ ପୁରା 2:30, ତାପରେ ଖାଇକି ମାନେ ସରିଲା ବେଳକୁ 3ଟା ବାଜିଗଲା। ତାପରେ ମୁଁ ଆଉ କିଛି ବି ବ୍ଲଗ୍ କରିପାରିଲିନି କାହିଁକିନା ସବୁ ଏମିତି କୁଣିଆ ଆସୁଛନ୍ତି, ଆଉ ମାଉସୀ ବି ଆସୁଛନ୍ତି, ଆଉ କିଛି କରାହେଲାନି, ସେଥିପାଇଁ ମୁଁ ଏବେ ସବୁ ବେଡ଼୍ରେ ଦେଖନ୍ତୁ କେତେ ଜିନିଷ ପଡ଼ିଛି ସବୁ, ମାନେ ସବୁ ଆକୁ ରଖିବି, ସବୁ ଆକୁ ମାନେ ପୋଛିକି ସବୁ ଫାଙ୍କା କରିଦେଇଛି, ଏବେ ସବୁ ରଖିବି ସବୁ ଏମିତି ମାନେ। ଆଉ କେତେ ଟେଡ଼ି, ମୁଁ ସିଟ୍ରେ ଆସିଲେ ମାନେ ସିଟ୍ରେ ଆସିଲେ ଯେଉଁ ମୋତେ ଧଇଁସଣ ଲାଗୁଛି, ବହୁତ ବି ମାନେ ଥକା ଲାଗୁଛି, ଆଉ କେତେବେଳେ ତ ଦିନ ଯାକ ରେଷ୍ଟ ନାହିଁ। ମୁଁ ଏବେ ଆଣିଛି ଚା ପିଇବା ପାଇଁ, ଏବେ ଚା ପିଇ ସାରିଲେ ସବୁତିକ ଆକୁ ରଖିବି, ମାନେ ସବୁ ଟେଡ଼ି ଗୁଡ଼ା ପଡ଼ିଛି ସବୁ ତ ରଖିଛି, ଏମିତି ରଖିବି। ଆଉ ଏମିତି ବାହାରେ ସବୁ ଏମିତି ଜିନିଷ ପଡ଼ିଛି ଦେଖନ୍ତୁ, ବହୁତ ଜିନିଷ ଏମିତି ପଡ଼ିଛି ଆସୁନାହିଁ ଗଦାଇକି, ଆଉ ମାନେ ସବୁ ବାହାରେ ତ ବି ଜିନିଷ ବାହାରେ ଅଛି, କିଛି ବି ରଖାହେଇନି କାହିଁକିନା ରୁମ୍ ଭିତରେ। ଆଉ ନାନୀ ଯେହେତୁ କବାଟ ଲଗାଉଛନ୍ତି, ସବୁ ବାହାରେ ଜିନିଷ ଗୁଡ଼ା ଏମିତି ରଖିଦିଆଯାଇଛି, ଆଉ ଦେଖାଯାଉଛି କେମିତି ବାହାରେ ଏମିତି ଜିନିଷ ସବୁ ପଡ଼ିଛି ଦେଖିବ, ଯେଉଁ ରୁମ୍ରେ ଦେଖିବ ମାନେ ସବୁ ଏମିତି ଜିନିଷ ପଡ଼ିଛି। ଏଇ ରୁମ୍ଟା ସଜାଡ଼ି ଦେଇଛି, କିନ୍ତୁ ସବୁ ଯେତେ ସଫା କରାଯାଉଛି ସବୁ ସେଠି ନେଇକି ରଖୁଛି, ଆଉ ସବୁ ମାର୍କେଟିଂ ସେଦିନ ମାର୍କେଟିଂ ଯାଇଥିଲୁ, କ'ଣ କ'ଣ ସବୁ ଅଣାହେଇଛି ସବୁ ଏଇ ମାନେ ଅଛି ସବୁ ମୁଁ ଦେଖେଇବି। ଏବେ ତ ସଫା କରିକି ସବୁ ମାନେ ଏତେ ବର୍ଷା ହେଉଛି, ବର୍ଷାରେ ଖାଲି ନବା ଆଣିବା ମାନେ 10 ଥର, କିନ୍ତୁ ଯେତେ ୱାସିଂରେ ଶୁଖିଲେ ବି ଟିକେ ଖରା ବାଜିଲେ ବହୁତ ହିଁ ଭଲ ଲାଗେ। ଆଉ ଏଗୁଡ଼ା ସବୁ ରଥ ରଖି ସାରିଲାଣି, ମାନେ ଯେତେ ବି ତ ୱାସିଂରେ ଶୁଖେଇଲେ ମାନେ ଶୁଖିଯାଉଛି ହେଲେ ମାନେ, କିନ୍ତୁ ତା ସ୍ମେଲ୍ ଅଲଗା ଆସୁଛି, ଯେତେ କମ୍ଫର୍ଟ ପକାଇକି ବି ଶୁଖେଇଲେ କିନ୍ତୁ ଖରା ଟିକେ ବାଜିଲେ ବହୁତ ହିଁ ଭଲ ଲାଗେ। ଆଉ ଏମିତି ସବୁ ରଖିବାକୁ ଚାଲିଛି, ଏମିତି ତ କଲର୍ ଚାଲିଛି ବହୁତ ମାନେ ବହୁତ କାମ। ଆଉ ନାନୀ ଘର ସେଠି ସବୁ ରଖିଦେଇଛନ୍ତି ମାନେ ସବୁଗୁଡ଼ା, ଆଉ ଏଠି ଗଡ଼ରେ ସବୁ ବାହାର କରିଦେଇଛନ୍ତି କାହିଁକିନା କବାଟ ଲଗାଉଛି, ଆଉ ଏଠି ଏମିତି ସବୁ ପଡ଼ିଛି। ସବୁ ଦେଖ ଜିନିଷ କେମିତି ପଡ଼ିଛି, ଅସନା ଆସୁନି ହେଇକି ସବୁ ପଡ଼ିଛି ସବୁ, ଏଠି ତ ସବୁ କବାଟ ତିଆରି ହେଉଛି, ଆଉ କାହିଁକିନା ମାନେ ବାପାଙ୍କର କାଲି କାମ ଅଛି, 2 ଦିନ ଏଇନେ ବନ୍ଦ ରହିବ, ସେଥିପାଇଁ ଅଧାରୁ କାମ ଛାଡ଼ିଦେଇଛନ୍ତି, ଆଉ ସବୁ ଏମିତି କରିକି ସବୁ ରଖିଦେଇଛନ୍ତି, ତାପରେ ଖାଲି ଲଗାଯିବ।
ଦେଖ ସବୁ ଏବେ ତ କବର ଲଗାଯିବ, କେମିତି ସବୁ କରା ସରିଲାଣି, ଅଧା ହେଇ ଆସିଲାଣି, ଆହୁରି ଲାଗିବ ବହୁତ ଦିନ। ତାପରେ ଏମିତି ତ ନାନି ହଉ ସବୁ କରୁଛନ୍ତି, ତାପରେ ବହୁତ ବି ଗରମ ଲାଗୁଛି, ଏବେ ମୁଁ ରଖିଦେବି ସବୁ। ତାପରେ ରିଦ୍ଧିମାଙ୍କୁ କହିଲି ଜମା ବି ପଢ଼େଇ ହବନି, କାହିଁକି ନା କାମ ଯୋଗୁଁ ମାନେ ପୁଅକୁ ବି ମାନେ ରନିଥର ଏକ୍ଜାମ ଚାଲୁଛି, ତାଙ୍କୁ ବି ପଢ଼େଇ ହବନି, କାହିଁକି ନା କିଛି ବି ପଢ଼େଇ ହବନି, ଦେଖିପାରୁନି। ବହୁତ ଦିନର କାମ କରିବା ବି ହେଇଗଲାଣି, କଲର୍ ବି ଆଜି କି ମାନେ ପୁରା 10-15 ଦିନ ହେଲାଣି ଜମା ବି ଦେଖେଉନି, କାହିଁକି ନା କଲର୍ ଘର କାମ ହେଉଛି ଏତେ କାମ। ଏବେ ତ ଏଇ ରୁମ୍ଟା ସଜାଡ଼ିଦେଲି, ଆଉ ବେଡ଼ସିଟ୍ ପକେଇବିନି, କାହିଁକି ନା କାଲି ବେଡ଼ସିଟ୍ ସବୁ ସଜାଡ଼ିବି, ଆଉ ସବୁ ମାନେ ରଖିଦେଲି ଟେରି ଗୁଡ଼ା, ଦେଖ ଏବେ ରଖିଦେଇଛି, ଆଉ କାମ ତ ସରିଗଲା। ତା'ପରେ ରୋଷେଇ ହବ, ରୋଷେଇ ସରିଲା ପରେ ମୁଁ ଦେଖିବି ଆପଣଙ୍କୁ ମୁଁ କ'ଣ କ'ଣ ମାର୍କେଟିଂ କରିଥିଲି, ଆଉ ଏମିତି ତ ଟିକେ ଟିକେ ମୁଁ ଖାଲି ବ୍ଲଗ୍ କରିଦେଉଛି, କରିହେଉନି କାହିଁକି ନା ଘରେ ବି କୁଣିଆ ଆସିଗଲାଣି, ଆଉ ଦେଖିଦେଉଛି ମୁଁ କେମିତି ସଜାଡ଼ିଦେଲି। ତ ସଜାଡ଼ିକି ଏମିତି ରଖିଦେଇଛି, ତାପରେ ଚାଲିଲୁ ରୋଷେଇ କରିବା ପାଇଁ, ଆସିଲେ ମୁଁ ଦେଖେଇବି ମାର୍କେଟିଂ କ'ଣ କ'ଣ ସବୁ ମାର୍କେଟିଂ କରିଥିଲି, ଆଉ ଦେଖିବା ଆଗକୁ କେମିତି ହେଉଛି। ଆଉ ଦିନଟା ତ ଏମିତି ଗଲାଣି, ଏବେ ତ ଟାଇମ୍ ହେଇଗଲାଣି 9, ଚାଲନ୍ତୁ ଏବେ ଜଲ୍ଦି ରୋଷେଇ ସରିଲା ପରେ ତାପରେ ଯାହା ଦେଖାହେବା।